କାମୁଡ଼ାରେ ଗଲା ସିଂହୀର ଜୀବନ। ଚିକିତ୍ସା ସତ୍ତ୍ୱେ ବଞ୍ଚାଇ ପାରିଲେନି ନନ୍ଦନକାନନ ପ୍ରାଣୀ ଚିକିତ୍ସକ। ଚାରି ମାସରେ ମଲେଣି ଚାଳିଶରୁ ଅଧିକ ଜୀବଜନ୍ତୁ। ସିଂହ ଏନକ୍ଲୋଜରେ ଚିତି ସାପ, ସାପ କାମୁଡ଼ିବାରୁ ଚାଲିଗଲା ସିଂହୀର ଜୀବନ। ଆଜି ସକାଳେ ନନ୍ଦନକାନନରେ ଥିବା 15 ବର୍ଷୀୟ ଆଫ୍ରିକୀୟ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଛି। ପ୍ରାଥମିକ ଚିକିତ୍ସା ସହ 3ଟି ଆଣ୍ଟିଭେନମ୍ ଦିଆଯିବା ପରେ ମଧ୍ୟ ବିଷ ରକ୍ତରେ ଖେଳି ଯାଇଥିବାରୁ ଗଙ୍ଗାର ମୃତ୍ୟୁ ହୋଇଛି। ଓୟୁଟିର ଏକ ଡାକ୍ତରୀ ଟିମ୍ ସିଂହୀର ପୋଷ୍ଟମର୍ଟମ୍ କରିଥିବା ବେଳେ ରିପୋର୍ଟ ଆସିଲେ ପ୍ରକୃତ ସତ ସାମ୍ନାକୁ ଆସିବ। ସକାଳୁ ଏନକ୍ଲୋଜର ଖୋଲିବା ପରେ ଗଙ୍ଗାର ସ୍ୱଭାବରେ ପରିବର୍ତ୍ତନ ଦେଖାଦେଇଥିଲା। ନନ୍ଦନକାନନ ଭେଟନାରୀ ଟିମ୍ ଆସି ଚିକିତ୍ସା କରିଥିଲେ। ପ୍ରାଥମିକ ଚିକିତ୍ସା ସମୟରେ ପାଣି କୁଣ୍ଡ ଭିତରେ ଏକ ସାପ ଦେଖିବାକୁ ମିଳିଥିଲା। ଗଙ୍ଗାଜୀ ଲାଇନେସ୍ ଆଫ୍ରିକାନ୍ ଲାଇନେସ୍ ଯିଏ ଅଛି ସେ ତାଙ୍କର କନଭଲସନ୍ ଟାଇପ୍ରେ ଯେ ନ୍ୟୁରୋଲୋଜିକାଲ ସାଇନ୍ ଯେ ତାଙ୍କର ନୋଟିସ୍ କଲେ ଦେନ୍ ଦେ ହାଭ୍ ଷ୍ଟାର୍ଟେଡ୍ ଫର୍ ଦ ଡ୍ରିପ୍ ଆଣ୍ଡ ଅଦର ସପୋର୍ଟିଭ୍ ଥେରାପି ଦେବା ଆରମ୍ଭ କଲେ। ଡ୍ୟୁରିଂ ଦ୍ୟାଟ୍ ଟାଇମ୍ ଯେ ପାଖରେ ଯେ ମାନେ ପାଣି ପାଇଁ ଯେ କୁଣ୍ଡ ଥିଲା ତା ଭିତରେ ଗୋଟେ ଏଡଲ୍ଟ କ୍ରାବ୍ ସ୍ନେକ୍ ସେ ନୋଟିସ୍ କଲେ ଆଣ୍ଡ ସିନ୍ସ ଡ୍ୟୁରିଂ ଯେ ଭେନ୍ରେ ଯେ ବ୍ଲଡ୍ ଥିଲା ସେ ଡ୍ୟୁରିଂ ଇଞ୍ଜେକ୍ସନ୍ ଦେବା ସମୟରେ ସେ ଅଲମୋଷ୍ଟ ଇଟ୍ ଗଟ୍ କ୍ଲଟେଡ଼। ସୋ ସେ ସାଇନ୍ ପ୍ଲସ୍ କନଭଲସନ୍ ସାଇନ୍କୁ ଦେଖିକି ସୋ ଦେନ୍ ଦେ ହାଭ୍ ସସ୍ପେକ୍ଟେଡ଼ ଦ୍ୟାଟ୍ ଯେ କି ଇଏ ସାପରେ ତାଙ୍କର ସେ କାମାଡ଼ି ଦେଇଥିବେ ଆଣ୍ଡ ଦେନ୍ ଦେ ଷ୍ଟାର୍ଟେଡ଼ ଦ ଏଣ୍ଟି ଭେନମ୍ ଥେରାପି ବି ତାଙ୍କର 3ଟା ଭାଇଲ୍ ଦିଆହେଲା ବଟ୍ ଅନଫର୍ଚୁନେଟଲି ଗଙ୍ଗାରେ ଡେଥ୍ ହୋଇଗଲା। ଆଣ୍ଡ ନାଓ ଓୟୁଟିରେ ଯେ ଏକ୍ସପର୍ଟ ଟିମ୍ ଅଛନ୍ତି ସେ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଡକା ହେଇଛି। ସୋ ଆୱାର ଜୁ ଭେଟନେରିଆନ୍ ଆଣ୍ଡ ଓୟୁଟିରେ ପାଥୋଲୋଜିରେ ଏଚ୍ଓଡି ସେ ପୋଷ୍ଟମର୍ଟମ୍ କରିବେ। ସିଂହୀର ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ, ସିଂହ ଏନକ୍ଲୋଜର ଭିତରକୁ ବିଷାକ୍ତ ସାପ କେମିତି ଆସିଲା, ସିଂହୀକୁ ଆଣ୍ଟି ଭେନମ୍ ଦିଆଯିବାରେ ଅବହେଳା ହୋଇନି ତ। ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ଅନୁସାରେ ସାପ କାମୁଡ଼ା ପରେ 10 ଭେଲ୍ ଆଣ୍ଟିଭେନମ୍ ଦିଆଯିବା କଥା, ହେଲେ 3 ଭେଲ୍ ଆଣ୍ଟିଭେନମ୍ ଦିଆଯାଇ କାହିଁକି ବନ୍ଦ କରି ଦିଆଗଲା, ଏପରିକି ନନ୍ଦନକାନନରେ ଆବଶ୍ୟକ ଆଣ୍ଟିଭେନମ୍ ଥିଲା ନା ନାହିଁ। କିନ୍ତୁ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ 2007 ମସିହାରୁ କହୁଛି, ନ୍ୟାସନାଲ୍ ଯେଉଁ ପ୍ରୋଟୋକଲ୍ କହୁଛି, ଫାଷ୍ଟ ଯେଉଁଥିରେ 10ଟା ଭେଲ୍ ଦେବା କଥା, ଆଉ 10ଟା ଭେଲ୍ ପ୍ରଥମେ ଦେବେ ସେମାନେ ଚିତି ବା ନାଗସାପ କାମୁଡ଼ିଥିଲେ ଏବଂ ଯଦି ତା'ର ଅବସ୍ଥା ନ ସୁଧରିଲା ପୁଣି 1 ଘଣ୍ଟା ପରେ ଆଉ 10ଟା ଦେବେ, ତେଣୁକରି ସିଏ କେବେ ବି ଠିକ୍ ଦେଇନାହାନ୍ତି। ଯେଉଁ ପର୍ଯ୍ୟାପ୍ତ କଥା କହିଥିଲେ ଭୁଲ କଥା, ପ୍ରକୃତରେ 20 ଭେଲ୍ ରଖିବା କଥା, ଷ୍ଟକ୍ ରଖିବା କଥା। ଆଉ ଗୋଟେ କଥା ସେ କହିଛନ୍ତି ଯେ ତା'ର ଏକ୍ସପାୟାର୍ ଡେଟ୍ ବହୁତ ଶୀଘ୍ର ହୋଇଯାଏ, ଆଣ୍ଟିଭେନମ୍ ରହେନି ବହୁତ ଦିନ ପୁରା, ସେଇଟା ମଧ୍ୟ ଭୁଲ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଇ ଗାଇଡ଼ଲାଇନ୍ ସେଇ ପେଜ୍ରେ ଲେଖା ହେଇଛି ଯେ ଆଣ୍ଟିଭେନମ୍ ଗୁଡ଼ିକ ସେଲ୍ଫ ଲାଇଫ୍ ପିରିୟଡ଼ ହେଉଛି 3ରୁ 5 ବର୍ଷ, ଲିକ୍ୱିଡ଼ ଟିକେ ଅଧିକ ସମୟ ରୁହେ, ପାଉଡ଼ର ଅଧିକ ସମୟ ରୁହେ, ଏଥିରେ କେଉଁ ମାନେ ପାଉଡ଼ର ବା ଲିକ୍ୱିଡ଼ ଫର୍ମ ଯେଉଁଟା ଥିବ ତା'ର ଅଲଗା ଅଲଗା ରହୁଛି, କିନ୍ତୁ ବଟ୍ 3ରୁ 5 ବର୍ଷ ପର୍ଯ୍ୟନ୍ତ ରହୁଛି। ଏବେ ବି ଏଣ୍ଟି ଭେନମ୍ ଭାଇଲ୍ରେ 6ଟା ଭାଇଲ୍ ଏବେ ବି ଅଛି, 3ଟା କାହିଁକି ଏଣ୍ଟି ଭେନମ୍ ଭାଇଲ୍ ଆଣ୍ଡ କ୍ରାୟତରେ ଏଣ୍ଟି ଭେନମ୍ ଭାଇଲ୍ ବହୁତ ଇଫେକ୍ଟିଭ୍ ବି ଏତେ ହୁଏ ନାହିଁ, ସେ 3ଟା ଦେଲା ପରେ ହିଁ ତାଙ୍କ ଡେଥ୍ ହୋଇଗଲା। ଅଦରୱାଇଜ୍ ୱି ହାଭ୍ ସଫିସିଏଣ୍ଟ ଷ୍ଟକ୍ ଅଫ୍ ଏଣ୍ଟି ଭେନମ୍ ଭାଇଲ୍ ଆଣ୍ଡ ଏଣ୍ଟି ଯେତେବେଳେ ମିନିମମ୍ 10 ସଦାବେଳେ ଭେଟନାରୀ ହସ୍ପିଟାଲରେ ଏଣ୍ଟି ଭେନମ୍ ଭାଇଲ୍ ରହୁଛି ଆଣ୍ଡ ଦ୍ୟାଟ୍ ଇଜ୍ ଇନଫ୍ ଫର୍ ଟୁ ସେଭ୍ ୱାନ୍ ଲାଇଫ୍। ତଥ୍ୟ ଅନୁସାରେ ଗତ 4 ମାସରେ ନନ୍ଦନକାନନରେ 40ରୁ ଅଧିକ ପ୍ରାଣୀଙ୍କର ମୃତ୍ୟୁ ହୋଇସାରିଲାଣି। ଗତ କିଛି ଦିନ ଭିତରେ ମାଈ ଗରଳ, ମାଈ ବଜ୍ରକାପ୍ତା ଓ 2ଟି ବାଘ ଛୁଆଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଜାନୁଆରୀରେ ସର୍ବାଧିକ 18 ଜୀବଙ୍କ ମୃତ୍ୟୁ ଘଟିଥିବା ବେଳେ ଅସୁସ୍ଥତା ଓ ରୋଗାଗ୍ରସ୍ତ ଜନ୍ତୁଙ୍କ ମୃତ୍ୟୁର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି, ଯାହା ଚିଡ଼ିଆଖାନାରେ ଜୀବଜନ୍ତୁଙ୍କ ସୁରକ୍ଷା ନେଇ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ କସ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।